যুদ্ধ বিমান ৰাফেলকু চালনতিক যুদ্ধৰে পূৰ্ণচ্ছেদ জাতি সুপ্ৰিমকোৰ্ট ৰাফেল কি লাঞ্চ কাৰবাৰ তথা অনিয়মিতা সন্দেহ কৰাৰ কিছু নাহি বুলি সুপ্ৰিমকোৰ্ট স্পষ্ট কৰি ৰাফেল চুক্তিৰে কেন্দ্ৰ চৰকাৰ কৰিিয়মিত অভিযোগ আধাৰিত সমস্ত পিটিছনক খাৰজ কৰিদা মুখ্য বিচাৰপতি ৰঞ্জন গগৈ অধ্যক্ষতাৰে গঠিত তিনিজনি খণ্ডপীঠ ৰাফেল পিটিছনৰ শুনা কৰি যুদ্ধ বিমান কি প্ৰক্ৰিয়াৰে কোৰ্ট হস্তক্ষেপ কৰাৰ প্ৰশ্ন উঠুনা বুলি দেশৰ সুৰক্ষাপাই ৰাফেল ভৰি যুদ্ধ বিমান কি আৱশ্যক ৰূলনা মূল্য হিচাপ কৰি যুদ্ধ বিমান কি দায়িত্ব কোৰ্টকৰ নুহে বুলি খণ্ডপীঠ স্পষ্ট কৰি সূচনাযোগ্য কেন্দ্ৰ চৰকাৰ ফ্ৰান্সৰ অজাৰ কোটি টকাৰ ছতিশট্টি ৰাফেল যুদ্ধ বিমান কি চুক্তি কৰিলে এই যুদ্ধ বিমান কি ব্ক অনিয়মিত হৈ বিৰোধী দলগুড়িক অভিযোগ কৰিলে ଅନିଲ୍ ଅମ୍ବାନୀଙ୍କ କମ୍ପାନୀ ସହ ସରକାର କରିଥିବା ଚୁକ୍ତିକୁ ବାତିଲ କରିବା ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯାଇଥିଲା ତେବେ କେନ୍ଦ୍ର ସରକାର କରିଥିବା ଚୁକ୍ତିରେ ସେମିତି କୌଣସି ଅନୁକମ୍ପା ଦେଖାଇଥିବାର ପ୍ରମାଣ ନାହିଁ ଏବଂ କେବଳ ସନ୍ଦେହ ଆଧାରରେ କୋର୍ଟ କୌଣସି ତଦନ୍ତ କରିପାରିବେ ନାହିଁ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋଗୋଇ କହିଛନ୍ତି କଂଗ୍ରେସ ଅଭିଯୋଗ କରିଥିଲା ପୂର୍ବ ୟୁପିଏ ସରକାର ସମୟରେ ଶହେ ଛବିଶଟି ରାଫେଲ କିଣାକୁ ଚୁକ୍ତି ହୋଇଥିଲା ମାତ୍ର ପରେ ଏନ୍ଡିଏ ସରକାର ଅନିଲ୍ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସ କମ୍ପାନୀକୁ ଅନୁକମ୍ପା ଦେଖାଇବାକୁ ଚୁକ୍ତି କରିଥିଲେ ରିଲାଏନ୍ସ ଡିଫେନ୍ସ କମ୍ପାନୀର କୌଣସି ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦ କରିବାର ଅଭିଜ୍ଞତା ନାହିଁ ବୋଲି ଏଆଇସିସି ସଭାପତି ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ ଗତ ନଭେମ୍ବର ଚଉଦରେ ରାଫେଲ ମାମଲାର ଶୁଣାଣି ବେଳେ ସରକାର ଯୁଦ୍ଧ ବିମାନ କିଣିବା ପାଇଁ ଥିବା ପ୍ରକ୍ରିୟା ସମ୍ପର୍କରେ ଚଉଦ ପୃଷ୍ଠାର ତଥ୍ୟ ଉପସ୍ଥାପନ କରିଥିଲେ ରାଫେଲ କ୍ରୟ ମୂଲ୍ୟ ସଂକ୍ରାନ୍ତୀୟ ସୂଚନା ମଧ୍ୟ ସରକାର ମୁଦା ଲଫା ପରେ କୋର୍ଟରେ ଦାଖଲ କରିଥିଲେ କୋର୍ଟଙ୍କ ଅନୁରୋଧକ୍ରମେ ବାୟୁସେନାର ଦୁଇଜଣ ବରିଷ୍ଠ ଅଧିକାରୀ ମଧ୍ୟ କୋର୍ଟରେ ହାଜର ହୋଇ ବିଚାରପତିଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଉଣେଇଶହ ପଞ୍ଚାଅଶୀ ପରଠାରୁ ବାୟୁସେନାରେ ଯୁଦ୍ଧ ବିମାନ ସାମିଲ କରାଯାଇନାହିଁ ବୋଲି ଦୁଇ ଅଧିକାରୀ କହିଥିଲେ ରାଫେଲ ମାମଲାରେ ଅନିୟମିତତା ହୋଇଥିବା ଦର୍ଶାଇ ପ୍ରଥମେ ମନୋହରଲାଲ ଶର୍ମା ଓ ବିନୀତ ଧଣ୍ଡା ଅଦାଲତରେ ପିଟିସନ୍ ଦାଖଲ କରିଥିଲେ ପରେ ଆମ୍ ଆଦ୍ମୀ ପାର୍ଟିର ସଞ୍ଜୟ ସିଂ ଆଉ ଏକ ପିଟିସନ୍ ଦାଖଲ କରିଥିଲେ পূর্বতন কেন্দ্রমন্ত্রী যশ্ব সিনহা অরুণ সৌরী ও বরিষ্ঠ আইনজীবী প্রশান্ত ভূষণ মিলিতভাবে আউ এক মামলা পাই আবেদন করে মাত্র সুপ্রিমকোর্ট এই রায় রফেল বাদে এক প্রকার পূর্ণচ্ছেদ টুরো রিপোর্ট তক্ষক নিউজ